ଯାଜପୁରରେ ସୂଚନା ଅଧିକାର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ, ଗାଡ଼ି ଉପରକୁ ଦୁର୍ବୃତ୍ତଙ୍କ ଅତର୍କିତ ବୋମାମାଡ଼, ଗୁରୁତର ସର୍ବେଶ୍ୱରଙ୍କୁ ମେଡିକାଲରେ ଭର୍ତ୍ତି, ପୁଅ କହିଲେ ସତ ପଦାକୁ ଆଣୁଥିଲେ ବାପା, ସେଥିପାଇଁ ଟାର୍ଗେଟ୍। ସର୍ବେଶ୍ୱର ବେହୁରାଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା ଟ୍ୱିଟ୍ କରି ନିନ୍ଦା କଲେ ଲେଖାଶ୍ରୀ ସାମନ୍ତ ସିଂହା, କହିଲେ ଓଡ଼ିଶାରେ ରାଜନୈତିକ ହିଂସା ଅପରମୁହା, ଡିଜିପିଙ୍କ ହସ୍ତକ୍ଷେପ କରି ଦୁର୍ବୃତ୍ତଙ୍କୁ ଗିରଫ କରନ୍ତୁ। ଟ୍ରାନ୍ସଫର୍ମରକୁ ଧକ୍କା ଦେଲା ଟ୍ରକ୍, ଡ୍ରାଇଭର ସୁପରଭାଇଜର ମୃତ, ସୁନାପୁରା ଥାନା ଅନନ୍ତ ନାରାୟଣପୁରର ମର୍ମନ୍ତୁଦ ଦୁର୍ଘଟଣା। ସେପଟେ ନୟାଗଡ଼ରେ ଭାରସାମ୍ୟ ହରାଇ ଓଲଟିଲା ବସ୍, 10ରୁ ଉର୍ଦ୍ଧ ଆହତ, ଜଣେ ମୃତ। ବଢୁଛି କରୋନା ଭୟ, ରାଜ୍ୟରେ 200 ଉପରେ ରହୁଛି ସଂକ୍ରମଣ, ହଟ୍ସ୍ପଟ୍ ସୁରଟ, ମୁମ୍ବାଇ ଫେରନ୍ତାଙ୍କୁ ନେଇ ଚିନ୍ତା, ସତର୍କ ନ ରହିଲେ ବଢ଼ିପାରେ ବିପଦ, ଡବଲ ମାସ୍କ ଲଗାଇବା ଉପରେ ଗୁରୁତ୍ୱ। ତିନି ଦିନ ପରେ ବଢ଼ିବ ତାତି, ମାର୍ଚ୍ଚ 31ରୁ ଜଳିବ ଓଡ଼ିଶା, 3-4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା, ଗତ 24 ଘଣ୍ଟାରେ କିଛି ସ୍ଥାନରେ କାଳବୈଶାଖୀ କି ବର୍ଷା ଯୋଗୁଁ ସାମାନ୍ୟ ଅସୁସ୍ଥ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ପାଳିତ ହେବ ଶ୍ରୀଜୀଉଙ୍କ ଦୋଳ ଉତ୍ସବ, ରାଜାଧିରାଜ ବେଶରେ ମହାପ୍ରଭୁ ଦେବେ ଦର୍ଶନ, ଭକ୍ତ ଓ ସେବାୟତଙ୍କ ସହ ଖେଳିବେ ହୋଲି।